ଅତି ରହସ୍ୟ ଗୋପୀମାନଙ୍କର ଏତେ ବେପାର ମଥୁରା ହାଟେ ଦଧି ବିକିବାର ମଥୁରା ହାଟେ ଦଧି ବିକିବାର ଜାଣି ନନ୍ଦନ ନନ୍ଦନ ଯମୁନା କୂଳରେ ନୌକା ଉପରେ ନବକ ପ୍ରତି ଚାଳନ ନବକ ପ୍ରତି ଚାଳନ ସୁଖଜନେ ହେ ସୁଖଜନେ ଏକାଳେ 16,000 ଯୁବତୀ ଯେ ଯାହା ନିତ୍ୟକର୍ମ ମାନ ସାରନ୍ତି ଦହି ପସରାକୁ ମୁଣ୍ଡେ ମୁଣ୍ଡାଇ ଢଗ ଢମାଳିଆ ଗୀତକୁ ଗାଇ ଆଉ ଅଟନ୍ତି ସେ ବ୍ରଜଙ୍ଗୀନା ଯମୁନା କୂଳରେ ପ୍ରବେଶ ହୋଇଲେ ହେ 16,000 ବ୍ରଜଙ୍ଗୀନା ଦେଖିଲେ ନଦୀ ଯାଇଛି ବଳି ଦେଖିଲେ ନଦୀ ଯାଇଛି ବଳି ଜମି ତୁଡୁ ତୁଡୁ ପଥର ମାରି କଷ୍ଟ ମାନ ଭାସି ଆସନ୍ତି କାର କରି ଗଜନ୍ତି କାର କରି ଗଜନ୍ତି ଏକାଳେ ନଦୀ ଗର୍ଜନ ଏକାଳେ ନଦୀ ଗର୍ଜନ ଅମଙ୍ଗଳ କଥାରେ ଅମଙ୍ଗଳ ହୋଇ ନଦୀକୁ ଦେଖି ଘଟର ଶିଶିର କାଳେ କଦେ ପାସ୍ତେ ପଣସ ଶିଶିର କାଳେ ଯେ ପାସ୍ତେ ପଣସ ମଦ ପୁଷ୍ପ ହତେ ଆଷାଢ଼ ମାସ ପହଞ୍ଚି ଯୁବତୀ ଜମା ସମ୍ପତ୍ତି ବସତି ସାଇ ଅନ୍ଧାର ରାତି ବସତି ସାଇ ଅନ୍ଧାର ରାତି ଦେଖି ସର୍ବା କପି ଗଣ ରାଜା କିମ୍ବା ହେଉ ପ୍ରଜା କିମ୍ବା ହେଉ ନିଶ୍ଚୟ ଶିବ ମରଣ ନିଶ୍ଚୟ ଶିବ ମରଣ ଗଙ୍ଗା ତଲ ଗଙ୍ଗା ତଲ ଆଉ କେବଳ ଘରକୁ ବାହୁଡ଼ି ଯିବା କଂସ ରାଜାକୁ ଯାଇନ କହିବା ଆମ୍ବିଳ ହେଉଛି ଗୋରସ ଦହି ଯୁବତୀର ଯିବ କେମନ୍ତ ହୋଇ ଆଉ ଏଣେ ତେଣେ ଯେମିତି ଚାହିଁ